ଟେନ୍ସାରେ ବୁଲ ଦୁର୍ଘଟଣାଗ୍ରସ୍ତ ଦୁଇ ଗୁରୁତର। ଆଜି ସୋମବାର ଟେନ୍ସା ଶଙ୍ଖ ଛକ ନିକଟରେ ବୁଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଆସୁଥିବା ଚାରିଜଣ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା RGHକୁ ପଠାଇ ଦିଆଯାଇଛି। ଆଜି ଦିନ ଗୋଟାଏ ସମୟରେ OR09P4788 BULLET 0.2 ଟେନ୍ସା ଆସୁଥିଲା। ଟେନ୍ସା ଶଙ୍ଖ ଛକ ନିକଟରେ ଏକ ଅଜଣା ଟ୍ରକ୍ ସହିତ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଏତେ ଜୋରରେ ହୋଇଥିଲା ଯେ ବୁଲରକୁ କିଛି ବାଟ ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିଲା। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ବିନୋଦ ନାୟକ ସୁଲେମାନ ଭେଙ୍ଗରାଙ୍କୁ ଚିକିତ୍ସା ନିମନ୍ତେ ଇସ୍ପାତ ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା RGHକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଦୁଇ ଜଣ ପାତ୍ରରାସ ବାଙ୍କିରା ମକୁରୁ ଦେହୁରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଟେନ୍ସାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ସ୍ୱାସା TV।